ରାଧେ ରାଧେ ସମସ୍ତଙ୍କୁ, welcome to study diary. ଆଜି ଯଦି ମୁଁ ପଢ଼ିବି ନାହିଁ ନିଜ ପାଇଁ, କେହି ଆସିକି ମୋ ପାଇଁ ପଢ଼ିଦେବେ କି? ନା, ନିଜ ପାଇଁ ନିଜକୁ ହିଁ ଲଢ଼ିବାକୁ ପଡ଼ିବ। କେହି ମୋତେ ବାଧ୍ୟ କରୁନାହାନ୍ତି ପଢ଼ିବାକୁ, କେହି ମୋତେ ଦେଖୁ ମଧ୍ୟ ନାହାନ୍ତି, ତଥାପି ମୁଁ ପଢ଼ୁଛି, କାରଣ ମୋର ସ୍ୱପ୍ନ ମୋର ଦାୟିତ୍ୱ। ସୋସିଆଲ ମିଡ଼ିଆରେ କିଛି ମିନିଟ୍ କଟିଯିବ, କିନ୍ତୁ ସେହି କିଛି ମିନିଟ୍ ମୋ ଜୀବନର ବର୍ଷ ଗୁଡ଼ାକ ମଧ୍ୟ ବଦଳାଇ ଦେଇପାରେ। ସେଥିପାଇଁ ଆଜି ମୁଁ ନିଜକୁ ବାଛିଛି, ଆରାମକୁ ନୁହଁ, ପରିଶ୍ରମକୁ ବାଛିଛି। ପ୍ରତିଦିନ ପଢ଼ିବା, କନସିଷ୍ଟେନ୍ସି ମେଣ୍ଟେନ୍ କରିକି ରଖିବା କ'ଣ ସହଜ ଭାବୁଛନ୍ତି? ବିଲକୁଲ ବି ନୁହଁ। ନିଜକୁ ମୋଟିଭେଟ୍ ରଖିବା ପାଇଁ କିଛି କିଛି ମୋଟିଭେସନାଲ୍ ଲାଇନ୍ ନିଜକୁ ମଧ୍ୟ ଏକାନ୍ତରେ ବୁଝେଇବାକୁ ପଡ଼େ। ସବୁବେଳେ ମାଇଣ୍ଡ ଚଞ୍ଚଳ, କେବେ ସେ ସ୍ଥିର ନୁହେଁ। ତ ଆଜି ହୁଏତ ବହୁତ ଇଚ୍ଛା ହେଇଯାଏ ପଢ଼ିବାକୁ ବସିବାକୁ, ତ ବସି ପଡ଼େ। ଆଉ ଯେଉଁଦିନ ଇଚ୍ଛା ହୁଏନି, ସେଦିନ ବହୁତ କଷ୍ଟ, ମନ ସହିତ ଲଢ଼ିକି, ଲଢ଼େଇ କରିକି ବସିବା ପାଇଁ କଷ୍ଟ ହୁଏ। ହଁ, ସେଦିନ ପଢ଼ାର ଇଫେକ୍ଟିଭ୍ ଟିକେ କମ୍ ହେଇ ଆସେ, କିନ୍ତୁ ତଥାପି ଚେଷ୍ଟାର କିଛି ଅନ୍ତ ନାହିଁ। ଚେଷ୍ଟା ମୁଁ କରିଚାଲେ। ମାନେ ନିଜକୁ ପଢ଼ାରେ ଲଗେଇ ରଖିବା ପାଇଁ କେତେ ଯେ ମୋଟିଭେସନ୍ ନିଜକୁ କରିବାକୁ ପଡ଼େ, ନିଜ ସହିତ କେତେ ସଂଘର୍ଷ କରିବାକୁ ପଡ଼େ, ଯିଏ କରିଛି ସିଏ ହିଁ ଜାଣିଛି। ପଢ଼ାଟା ସହଜ, କିନ୍ତୁ ସେଇଟା ହିଁ ଆମକୁ କଷ୍ଟ ଲାଗେ, ବୋର୍ ଲାଗେ। ଆଉ କିନ୍ତୁ ସେ ହିଁ ଆମ ଲାଇଫ୍କୁ ଉଜ୍ଜଳ କରିପାରିବ। ଆଉ ଯେଉଁଟା ଯାହା ଆମ ଲାଇଫ୍କୁ ଉଜ୍ଜଳ କରିପାରିବ ନାହିଁ, ସେଇଟା ହିଁ ଆମକୁ ଭଲ ଲାଗେ। ସମସ୍ତଙ୍କୁ ସେମ୍। ଯେମିତିକି ସୋସିଆଲ୍ ମିଡ଼ିଆ, ସିଏ ଆମର କ'ଣ କରିବ? କିଛି ନାହିଁ ଆମକୁ, କିନ୍ତୁ ସେଇଟା ହିଁ ଭଲ ଲାଗେ। ସୋସିଆଲ୍ ମିଡ଼ିଆ ଛାଡ଼ି ନିଜକୁ ସଠିକ୍ ପଥରେ ନେବା ଆମ ଦାୟିତ୍ୱ। Thank you. Radhe Radhe, Jay Jagannath.